ସକାଳୁ ଉଠିଲି। ସକାଳୁ ଉଠିଲା ପରେ ମୋ ଫାଷ୍ଟ କାମ ହେଲା କଫି ପିଇବି। ମୁଁ ତ ତମ ଭଳିଆ ଆଉ ନମ୍ବର ୱାନ୍ ନେଇ ପିଇ ପାରିବିନି। ତ ମୋର ସକାଳୁ ଉଠିଲେ କଫି ପିଇଲି। କଫି ପିଇକିରି ଟିକେ ଗଲି ଛାତ ଉପରେ ଟିକେ ଏକ୍ସରସାଇଜ କରିଥିଲି। ଆଉ ମୁଁ ତ ତମ ଭଳିଆ ଘୁଷୁର ନୁହେଁ ନା, ଶୋଇବି 12ଟା ଯାକେ। ତ ଏକ୍ସରସାଇଜ କରିଲି। ଏକ୍ସରସାଇଜ କରିଲା ପରେ ମୋ ଭାଇ ଗୋଟେ ଆସିଥିଲା, କହିଲା ଚଢି କିଣିବି। ତାକୁ ଗଲି ଚଢିକି EMI ରେ କିଣେଇ ଦେଲି। ତାପରେ ତାକୁ ଟିକେ ଜ୍ଞାନ ଦେଲି ଚଢିକି EMI ରେ କିଣିଲେ କଣ ନହେଲେ ନାହିଁ। ତାପରେ ସେ କହିଲା ବରା ଖାଇବ। ମୁଁ କହିଲା ବରା କଣ ଖାଇବୁ, ଚାଲ ମଟର ସୁପ୍ ପିଇବୁ। ଆଉ ବରା ଖାଇବୁ, ବରା ଖାଇଲେ ବା ଇଏ ହବ, ପାଇଲ୍ସ ବାହାରିବ, ମଟର ସୁପ୍ ଖା। ସେଠୁ ମଟର ସୁପ୍ ଗଲା। ମଟରକୁ ଦେଖେଇଲି, ଇଏ ହେଲା ଟ୍ରମ୍ପ ମଟର, କାରଣ ଟ୍ରମ୍ପ ବାରିଆଡେ ମଟର ହେଇଥିଲା। ମୁଁ ତାଠାରୁ କାଲି କିଲେ ଆଣିଛି, ମାନେ 5,000 ଟଙ୍କା ଲେଖା କିଲୋ। ତାପରେ ଇଏ ଭାଇ କଣ ସବୁ ଦଳା ଦଳି ଲଙ୍କା ଆଉ ସବୁ ଫୁଲ ଦଳା ଦଳି କରିଦେଲେ, ଧନିଆ ପୁଦିନା କରିକିରି ଆମକୁ ଗୋଟେ ମଟର ସୁପ୍ ଦେଇଦେଲେ। ଆଉ ମୁଁ ମଟର ସୁପ୍ ପିଇ ଦେଇକିରି ମୋ ପେଟ ତ ଫୁଲ, ମୁଁ ଆଉ ରାତିରେ ଆଉ ଆଜି କିଛି ଖାଇବିନି। ମୋ ପେଟ ଫୁଲ। ମୁଁ ତ ତମ ଭଳିଆ ସନ୍ଧ୍ୟା ବେଳେ ବରା 15ଟା, ରାତିକି ବିରିୟାନୀ ତ ଖାଇଲା ଭଳିଆ ମୋର ସେ ସାମାନ ନାହିଁ। ମୋ ପେଟ ଭାଇ 407 ଇଞ୍ଜିନ ନୁହଁ, ମୋର ଛୋଟ ପେଟଟା।